ନିଜେ ମୁଁ ଜଣେ ବିଜେଡି କର୍ମୀ ପ୍ଲସ୍ ସମିତି ସଭ୍ୟ ଥିଲି। ଯେତେବେଳେ କାଳିଆ ଯୋଜନା ଆରମ୍ଭ ହେଲା ସେତେବେଳେ ମୁଁ ନିଜେ ଆପ୍ଲାଏ କରିବାକୁ ଯାଇଥିଲି। ସେତେବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରକ୍ଠକ୍ ମନା କଲେ, ଆପଣମାନେ ବିଜେଡି କର୍ମୀ, କୌଣସି ଲୋକ ଆଗଧାଡ଼ିର ନେତା ଏଠି ଆପ୍ଲାଏ କରିବାକୁ ହେବ ନାହିଁ। ଆପଣମାନେ ଆପଣଙ୍କର ଚାଷୀକୁ ଆପଣ ସେବା ଦିଅନ୍ତୁ, ଏ କାଳିଆ ଯୋଜନାଟା ପହଞ୍ଚାନ୍ତୁ। ଯେହେତୁ ଚାଷୀ ଋଣଭାର ସହି ନପାରି ପୂର୍ବ ଦିନମାନଙ୍କରେ ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିଛୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ କି କୋରାପୁଟ କଥା କୁହନ୍ତୁ, ସବୁବେଳେ ଆତ୍ମହତ୍ୟାର ଶିକାର ହେଉଥିଲେ। ପଦ୍ମନାଭ ବାବୁ ଆପଣଙ୍କୁ ଟିକେ ସଂଶୋଧନ କରିବି, ଆପଣଙ୍କୁ ଟିକେ ସଂଶୋଧନ କରିବି, ଆପଣଙ୍କୁ ଟିକେ ସଂଶୋଧନ କରିବି। ଆପଣ କହିଲେ ଆପଣ ମୋ ତଥ୍ୟକୁ ବିଶ୍ୱାସ କରୁନାହାନ୍ତି। ଆଜ୍ଞା, ଇଏ ମୋ ତଥ୍ୟ ନୁହଁ ଆଜ୍ଞା, ଇଏ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ସିଏଜିଙ୍କ ରିପୋର୍ଟକୁ ଆପଣ ବିଶ୍ୱାସ କରୁନାହାନ୍ତି। ମାନେ ସିଏଜି ମିଛ କହୁଛନ୍ତି, ସିଏଜି ମିଛ କହୁଛନ୍ତି, ଆଉ ଆପଣ ଏକା ସତ କହୁଛନ୍ତି। କୌଣସି ହେରଫେର ହେଇନି, ମାନେ ସିଏଜି ମିଛ ନାଇଁ, ଗୋଟେ ଲାଇନ ରେ କୁହନ୍ତୁ, ଗୋଟେ ଲାଇନ ରେ କୁହନ୍ତୁ ସିଏଜି ମିଛ, ଗୋଟେ ଲାଇନ ରେ ଜେଲ ଯିବାକୁ ଗୋଟେ ଲାଇନ ରେ କୁହନ୍ତୁ ସିଏଜି ମିଛ, ସିଏଜି ଙ୍କ ରିପୋର୍ଟ ମିଛ। ମୁଁ ମୋ କଥା କହୁଛି, ମୁଁ ଜଣେ ଚାଷୀ ପିଲା, ମୁଁ ଜଣେ ଚାଷୀ ପିଲା, ଆପଣଙ୍କୁ ଜେଲ ଯିବାକୁ ଇଚ୍ଛା ଅଛି କି ବୋଲି ଡାଇରେକ୍ଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମତେ କହିଥିଲେ। ରାଜ୍ୟବାସୀ ଶୁଣନ୍ତୁ, ବିଜେଡି ନେତା କହୁଛନ୍ତି ସିଏଜି କଣ, ସିଏଜି ରିପୋର୍ଟ ଭୁଲ, ଆପଣଙ୍କର ଜଣକୁ ରିଜେକ୍ଟ କରିଦେଲେ ବୋଲି ପୁରା ସତଲା ବା ସିଏଜି କହିଦେଲେ ହେବ କି ଆଜ୍ଞା? ମାନେ ସିଏଜି କ'ଣ, ସିଏଜି କ'ଣ ପଲିଟିକାଲ ପାର୍ଟି? କହିଲେ ଓଡ଼ିଶାରେ ଚାଷୀଙ୍କ ଆୟ ମାସକୁ କେତେ ଟଙ୍କା କୁହନ୍ତୁ, ମାସକୁ କେତେ ଟଙ୍କା ଚାଷୀର ଆୟ ମାସକୁ କେତେ ଟଙ୍କା କୁହନ୍ତୁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ନାଇଁ ନାଇଁ କେତେ ଟଙ୍କା କହୁନାହାନ୍ତି, ଆରେ ବର୍ଷକୁ କେତେ ଟଙ୍କା, ମାସକୁ କେତେ ଟଙ୍କା, ମାସକୁ କେତେ ଟଙ୍କା, ମାସକୁ ଚାଷୀର ଆୟ କେତେ ଟଙ୍କା, କେତେ ଟଙ୍କା? ଆଜ୍ଞା ଚାଷୀ ତ କ୍ଷୁଦ୍ରତମ ଚାଷୀ ଅଛନ୍ତି, କେତେ ଚାଷୀ ଅଛନ୍ତି ଆଜ୍ଞା? ଆମ ଚାଷୀର କେତେ ଆୟ ଆମେ ତ ଆମେ କଣ, ଆମେ ମୁଁ କଣ ପଦ୍ମନାଭ ଜାନି କଣ ବିଧାନସଭାର ଉତ୍ତର ଆପଣଙ୍କର ପୂର୍ବତନ କୃଷି ମନ୍ତ୍ରୀ ଯିଏ ଥିଲେ ସେ ଉତ୍ତର ଦେଇଛନ୍ତି, ଇଏ ମିଛ? ବିଧାନସଭା ଉତ୍ତର ବି ମିଛ କୁହନ୍ତୁ, ବିଧାନସଭା ଉତ୍ତର ମିଛ କୁହନ୍ତୁ, ବିଧାନସଭା ଉତ୍ତର ମିଛ ହେଲେ ଖାଦ୍ୟ ଶସ୍ୟ ଓଡ଼ିଶାରେ କେମିତି ବଳକା ହେଲା? କଣ ଖାଦ୍ୟ ଶସ୍ୟ ବଳକା? 5000 ଆପଣ ଆପଣ ଲଜିତ ହବା କଥା, ଆପଣ ଜଣେ ଚାଷୀ ଲଜିତ ହବା କଥା, 5112 ଟଙ୍କା ଆମ ଇନକମ, ଆପଣ କହୁଛନ୍ତି ସବୁ କରିଦେଲେ ଆଜ୍ଞା, 10000 କହିଥିଲେ ମାତ୍ର 4000 ଦେଲେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।